ରଙ୍ଗୀନ ହେଉଛି କରୋନା ସ୍ଥିତି। ରାଜଧାନୀରେ ବସ୍ତି ପରେ ଅଣବସ୍ତି ଚିନ୍ତା ଓ 1500 ବେଡ୍ ନିର୍ମାଣ ପାଇଁ ଯୋଜନା। ଟେଷ୍ଟିଂ କାପାସିଟି 1400 କୁ ବୃଦ୍ଧି କରିବାକୁ ଟାର୍ଗେଟ। ପ୍ରବାସୀଙ୍କ ଟଙ୍କା ହରିଲୁଟ 20000 ବଦଳରେ ପ୍ରବାସୀଙ୍କୁ ମିଳୁଛି 1900 ଟଙ୍କା। ବିରୋଧ କଲେ ଦିଆଯାଉଛି ଧମକ। ଭଦ୍ରକ ବାସୁଦେବପୁର ଆସିଲା ଅଭିଯୋଗ। ଭିଡିଓ ଭାଇରାଲ ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସସ୍ପେଣ୍ଡ। ରାଜ୍ୟର 80 ଓକିଲଙ୍କୁ ଓଡ଼ିଶା ଷ୍ଟେଟ୍ ବାର୍ କାଉନ୍ସିଲ୍ର ଧୋକା। 10000 ଟଙ୍କାର କରୋନା ସହାୟତା ପାଇଁ ଫର୍ମ ମାଗି 2 ମାସ ହେଲା ଚୁପ୍। କାଉନ୍ସିଲ୍ ସନ୍ଦେହ ଘେରରେ ଆଡଭୋକେଟ୍ ଜେନେରାଲଙ୍କ ଭୂମିକା। ଆଜି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। କରୋନାକୁ ନେଇ ଗୁରୁତ୍ୱପୂର୍ଣ୍ଣ କଥା ରଖିପାରନ୍ତି ମୋଦି। ରାମ ମନ୍ଦିର ଓ ରାକ୍ଷୀକୁ ନେଇ ଦେଇପାରନ୍ତି ବାର୍ତ୍ତା। ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି। ଆଜି ଯାଏଁ ଖୋଲିନି ମୃତ୍ୟୁ ରହସ୍ୟ। ସିବିଆଇ ତଦନ୍ତ ଦାବିରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ପାଞ୍ଚଶହ ବର୍ଷ ପରେ ଆସିଛି ଶୁଭ ମୁହୂର୍ତ୍ତ। ଅଗଷ୍ଟ 5ରେ ରାମ ମନ୍ଦିର ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ପୂର୍ବରୁ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଜି ବିଜୟ ଦିବସ। ବୀରଙ୍କ ବଳିଦାନକୁ ମନେ ପକାଉଛି ସାରା ଦେଶ। ପାକିସ୍ତାନର ଷଡ଼ଯନ୍ତ୍ରକୁ ମାଟିରେ ମିଶାଇଥିଲେ ଭାରତୀୟ ଯବାନ। ଓଡ଼ିଶାର ପ୍ରଥମ କାର୍ଗିଲ୍ ଶହୀଦ ଗୋପୀନାଥ ମହାରଣଙ୍କୁ ଝୁରୁଛି ଜନ୍ମ ମାଟି।